ଫ୍ରେଣ୍ଡସ୍, ମୁଁ ସିମ୍ରନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମ୍ରନ୍ପୁରୀ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଏଇଟା ଦେଖନ୍ତୁ, ଏଇଟା ହେଲା ମୋ ମାମୁଁ ଶ୍ୱଶୁରଙ୍କ ଘର, ସେଇଠି ହିଁ ସବୁ ବର୍ଷ ଯଜ୍ଞ ହୁଏ। ମୁଁ ବି ଯାଇଥାନ୍ତି, ମୋର ଯିବାର ଥିଲା, ତ ହଜବେଣ୍ଡଙ୍କର ଏକ୍ଜାମ୍ ଥିଲା ହେଲେ ଆମେ ଯାଇପାରିଲୁନୁ, ସେଥିପାଇଁ ଶାଶୁ ଶ୍ୱଶୁର ସମସ୍ତେ ଯାଇଛନ୍ତି। ଆର ବର୍ଷ ମୁଁ ସିଓର ଯିବି, ଆଉ ବହୁତ ସୁନ୍ଦର ଯଜ୍ଞ ଦେଖନ୍ତୁ। ଆଉ ତା'ପରେ କ'ଣ ହେଇଛି ନା, ସେ ଗାଁରେ ଗୋଟେ ମନ୍ଦିର ନଥିଲା, ସେଥିପାଇଁ ନୂଆ ମନ୍ଦିରଟେ ବି ହେଇଛି, ଶିବ ମନ୍ଦିର, ସେଇଟା ପ୍ରତିଷ୍ଠା ହେଉଛି। ଏଇଟା ହେଲା ଦେଖନ୍ତୁ ମୋ ମାମୁଁ ଶ୍ୱଶୁରଙ୍କ ଘର, ଏ ଦେଖନ୍ତୁ ଇଏ ହେଲା ମୋ ମାଇଁ ଶାଶୁ, ଏ ଗାଁ ନାଁ ହେଲା ଡେଲାଙ୍ଗ, ଇଏ ହେଲା ମୋ ମାଇଁ ଶାଶୁ, ଏ ମାଇଁ ଶାଶୁଙ୍କ ଝିଅ ମାନେ ହେଲା ମୁଁ ତାର ସେ ଝିଅର ମୁଁ ଭାଉଜ, ମୋର କେତେ ଛୋଟ ନଣନ୍ଦ ଦେଖନ୍ତୁ। ଇଏ ହେଲା ମୋ ଶ୍ୱଶୁର ଦେଖନ୍ତୁ, ଆଉ ମୁଁ ଯାଇଥିଲି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଥାନ୍ତି, ମିଶେଇଥାନ୍ତି, ତ ମୁଁ ଯାଇପାରିଲି, ନେକ୍ସଟ ଇୟରକୁ ଯିବି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ମାମୁଁ ମୋ ଶ୍ୱଶୁରଙ୍କ ଘରେ କିଏ କିଏ ରହୁଛନ୍ତି କ'ଣ କ'ଣ, ଏବେ ଆପଣମାନେ ସବୁ ଯଜ୍ଞ ଦେଖନ୍ତୁ, ଆଉ ଯାଇ ଭୋଲେନାଥକୁ ଦର୍ଶନ କରନ୍ତୁ, ଆପଣଙ୍କର ମନସ୍କାମନା ସବୁ ପୂରଣ ହୋଇଯିବ। ଆପଣମାନେ ବି ମନସ୍କାମନା କରିନିଅନ୍ତୁ, ଭଗବାନଙ୍କୁ ଡାକନ୍ତୁ, ଆପଣଙ୍କର ଯାହା ବି ମନସ୍କାମନା ସବୁ ପୂରଣ କରିଦେବେ, ଯଦି ବା ପୂରଣ କରନ୍ତୁ ଆପଣମାନେ ବି ଯଜ୍ଞକୁ ନେକ୍ସଟ ଇୟର ଯିବେ। ମୁଁ ତ ଭଗବାନଙ୍କୁ ବହୁତ ମାନେ, ବହୁତ ବିଶ୍ୱାସ କରେ, ଶିବଙ୍କୁ ମୁଁ ବହୁତ ବହୁତ ବିଶ୍ୱାସ କରେ, ମୋର ସବୁ ମନସ୍କାମନା ପୂରଣ କରିଦିଅନ୍ତି, ମୁଁ ଯାହା ବି ମାଗିଛି ମୋର ସବୁ ମନସ୍କାମନା ପୂରଣ କରିଦେଇଛନ୍ତି, ମୁଁ ତାଙ୍କୁ ବହୁତ ମାନେ। ଆଉ ଏବେ ଆପଣମାନେ ସବୁ ଦେଖନ୍ତୁ, ଆଗ୍ନେୟ ମନ୍ତ୍ରଣୀ ଯୋଗ ଅମୀମ ପର୍ବଣ ସୁଧି ହବ ମଧ୍ୟ।
ततः नरुद कलश द्वितीय मापयते मंत्रस्य संधुरी परुषिः गायत्री छन्दापदेवता नरुद कलशानि नियोगा ओमाप कृष्णामयभुवा साधुर्जि तथातना महेरणाय चक्षुषे योगशिवस्तमोरस स्वस्य वाजतेहना उसुदीरमपरा अस्मारमवाय सुख यज्ञम आपजना यथाजना ततः मायुरकलशः द्वितीय ଆପଣଙ୍କ ପାଖରେ ରହିବେ ସେଇ କାଲି ଡାଳିବେ ଆଉ
ଯେ ଆପଣ ପାଖରେ ରହିବେ ସେଇମାନେ ଢାଳିବେ, ଆଉ ବ୍ରତି କରି କେହି ନାହାନ୍ତି, ତମେ ଜଣେ ଢାଳୁନ ନାଇଁ ସାର୍, ତାକୁ ଆଜି ଯାଇଥିବ ଏପଟ ବାଡ଼ିଆ ପିଠା ହେଇଯିବ ଶିବାୟ ନମଃ।
Sarvesh Mangala Se Ganga Ke Sarvadhipata Vaha.